हाँ निहाती भावे आपन देखुचंती वर्तमान अभ्यक्त कोरापुट जिला पई सकाळ सकाळ एक शक खबर जेतेबेले आसीची एक खबर सुनिबा मात्रे आउ नहांती पद्मश्री कमला पुजारी निहाती भावे शकर वातावरण भितरे वर्तमान गाँ रही आपन देखुचंती से गाँ आउ तांको घर परिसर मध्यरे आमे अछु सीधा सकाळ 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 ए जो शक खबर वर्तमान खबर आसीबा मात्रे पद्मश्री कमला पुजारी आम गणरे आउ नहांती से चिर निद्रा रे सोई जायचंती निहाती भावे ତାଙ୍କ ଘରେ ମଧ୍ୟ ପରିବାର ସମ୍ପର୍କୀୟ ଏବଂ ଯେତେ ବି ରହିଛନ୍ତି ତାଙ୍କ ସହିତ ଯେତିକି ଜଡ଼ିତ ଥିଲେ ସମସ୍ତ ଖବର ଶୁଣିବା ମାତ୍ରେ ଜଣେ ଜଣେ ବର୍ତ୍ତମାନ ତାଙ୍କ ଘରକୁ ବର୍ତ୍ତମାନ ସୋ ଛୁଟୁଛି ନିହାତି ଭାବେ ଗାଁରେ ଏକ ଶୋକକୋଳ ପରିବେଶ ଭିତରେ ଖେଳି ଯାଇଛି ଯେହେତୁ କଟକ ଏସ୍ସିବି ମେଡିକାଲରେ କମଳା ପୂଜାରୀଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦେବା ପରେ ସେଠାରୁ ଶବ ଯେତେବେଳେ ଗାଁକୁ ପହଞ୍ଚିବ ନିହାତି ଭାବେ ଆଜି ସନ୍ଧ୍ୟା 7 ଘଣ୍ଟା କିମ୍ବା 8 ଘଣ୍ଟା ସମୟ ସୀମା ହୋଇଯାଇପାରିବ ଏବଂ ଆସନ୍ତାକାଲି ତାଙ୍କୁ ମଧ୍ୟ ଗାଁରେ ତ ଜିଲ୍ଲା ପ୍ରଶାସନ ତରଫ ସମ୍ମାନ ସହିତ ଶେଷକୃତ ସମ୍ପନ୍ନ ହେବ ବୋଲି ମଧ୍ୟ ଗାଁ ଲୋକ କହୁଥିଲେ ଆମେ ପ୍ରତିକ୍ରିୟା ନେବା ଦେଖୁଛନ୍ତି ଏ ଘର ପରିସରରେ ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଖବର ଶୁଣୁଛନ୍ତି ସେମାନେ ସିଧାସଳଖ ତାଙ୍କ ଘରକୁ ପଳେଇ ଆସୁଛନ୍ତି ତ ଆଜ୍ଞା ବର୍ତ୍ତମାନ ପଦ୍ମଶ୍ରୀ କମଳା ପୂଜାରୀ ଆଉ ବର୍ତ୍ତମାନ ଆମ ଗଣରେ ନାହାନ୍ତି ତ କେମିତି ଦେଖୁଛନ୍ତି କ'ଣ କହିବେ ତାଙ୍କର ଯେଉଁ ମୃତ୍ୟୁ ତାର କ୍ଷତି ଭରପାରି ହେବ କି ଆଜି ମୁଁ ସର୍ବପ୍ରଥମେ ଅର୍ଗସ୍ ଟିଭିକୁ ମୁଁ ଧନ୍ୟବାଦ ଦେବି ତାଙ୍କର ମାଧ୍ୟମରେ ମୁଁ ଖବର ପାଇଲି ଯେ ପଦ୍ମଶ୍ରୀ କମଳା ପୂଜାରୀ ଆଜି ଆମ ଗହଣରେ ନାହାନ୍ତି ଗତ ରାତ୍ରି ସେ କଟକ ମେଡିକାଲରେ ତାଙ୍କର ଦେହ ପ୍ରାଣତ୍ୟାଗ ହୋଇଛି ତେଣୁ ନିଶ୍ଚିତ ଭାବରେ ଏ ଆମର ଅଭିଭକ୍ତ କୋରାପୁଟ ନୁହେଁ ସାରା ଓଡ଼ିଶାରେ ଗୋଟେ ଶୋକ ଛାୟା ଖେଳିଯାଇଛି ପଦ୍ମଶ୍ରୀ କମଳା ପୂଜାରୀ ନିଶ୍ଚିତ ଭାବରେ ଜୟପୁର ନିର୍ବାଚନ ମଣ୍ଡଳୀର ସେ ପାତ୍ରପୁଟ ଗ୍ରାମରେ ସେ ତାଙ୍କର ଘର ଆମେ ନିଜେ ସମସ୍ତେ ଆସିଛୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ତାଙ୍କ ଶବ କଟକରୁ ବାହାରିବା ବୋଲି ମୋ ପାଖରେ ଖବର ରହିଛି ଆଉ ଆଜି ରାତି ସୁଦ୍ଧା ତାଙ୍କର ଖବର ତାଙ୍କ ନିଜ ବାସଭବନକୁ ଆସିକି ପହଞ୍ଚିବ ଆଜି ଆମେ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ବିୟୋଗକୁ ଆମେ ସମସ୍ତେ ଗଭୀର ଭାବରେ ମୁଁ ଶ୍ରଦ୍ଧାଞ୍ଜଳି ଦେଉଛି ସମସ୍ତଙ୍କ ମଧ୍ୟରେ ଶୋକ ମ୍ୟାଡ଼ାମ୍ ଆପଣ କେମିତି ଦେଖୁଛନ୍ତି ଏଇ ଅଞ୍ଚଳର ସେ ଜଣେ ପରିଚିତ ଆଦିବାସୀ ମହିଳା ଥିଲେ ବର୍ତ୍ତମାନ ତାଙ୍କର ମୃତ୍ୟୁ ପରେ ଏ ଗାଁରେ କେମିତି ପରିବେଶ ରହିଛି ପ୍ରଥମେ ତ ମୁଁ ସେଇ ପୁଣ୍ୟାତ୍ମାଙ୍କୁ ମୋର ଶତପ୍ରତ ନମସ୍କାର ଜଣାଉଛି ଆଉ ଏଇଟା ସାର୍ ଯେମିତି କହିଲେ ଆମର ସମ୍ପୂର୍ଣ୍ଣ ଅବିଭକ୍ତ କୋରାପୁଟ ଜିଲ୍ଲା କ'ଣ ଆମର ଓଡ଼ିଶା ପାଇଁ ମଧ୍ୟ ଏଇଟା ଗୋଟେ ଅପୂରଣୀୟ କ୍ଷତି ପ୍ରକୃତରେ ସେ ମହିଳା ଜଣଙ୍କ ବହୁତ ଅମାୟିକ ଥିଲେ ଆଉ ଆମ ଅନୁଷ୍ଠାନର ଯେକୌଣସି କାର୍ଯ୍ୟ ଆମେ କରୁ ତାଙ୍କୁ ଆମେ ଡାକୁଥିଲୁ ସେ ବହୁ ଶ୍ରଦ୍ଧାର ସହିତ ଆସିକି ଆମ ସହିତ ଉପସ୍ଥିତ ରହୁଥିଲେ ପ୍ରକୃତରେ ତାଙ୍କ ମୃତ୍ୟୁରେ ଆମେ ସମସ୍ତେ ଆଜି ମର୍ମାହତ ତାଙ୍କର ବିୟୋଗରେ ସମସ୍ତେ ବେଶ ମର୍ମାହତ ତାଙ୍କ ସମସ୍ତେ ଝୁରୁଛନ୍ତି ମଧ୍ୟ ଆମ ସହିତ ଆଲୋଚନା କରିବା ପାଇଁ ମଧ୍ୟ ରହିଛନ୍ତି ପଦ୍ମଶ୍ରୀ ସାବରମତୀ ମଧ୍ୟ ରହିଛନ୍ତି ମ୍ୟାଡ଼ାମ୍ ଆପଣଙ୍କୁ ସ୍ୱାଗତ କରୁଛି କିନ୍ତୁ ଏ ଯେଉଁ ଦୁଃଖଦ ଖବର ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବାକୁ ପଡ଼ୁଛି କି ଆଉ ନାହାନ୍ତି କମଳା ପୂଜାରୀ ପଦ୍ମଶ୍ରୀ କମଳା ପୂଜାରୀ ତାଙ୍କର ଦେହାନ୍ତ ହୋଇଛି ଆପଣ କ'ଣ କହିବେ ଏକ ଏଭଳି ଏକ ମହିଳା ଏଭଳି ଏକ ଅମାୟିକ ଚେହେରା ଯାହାକୁ ସମସ୍ତେ ବର୍ତ୍ତମାନ ଝୁରୁଛନ୍ତି ଏବଂ ଖାସ କରି କୃଷି କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ ନମସ୍କାର ମୁଁ ସକାଳେ ମୋର ଜଣେ ବନ୍ଧୁ ଡକ୍ଟର ମହମ୍ମଦ ଇମ୍ରାନ ଅଲ୍ଲୀ ତାଙ୍କଠୁ ଏଇ ଖବର ଶୁଣିକି ବହୁତ ମର୍ମାହତ ହେଲି ବହୁତ ଦୁଃଖିତ ହେଲି ଆଉ ଯେତେବେଳେ ଆମେ ଧାନ ଚାଷ କାମ ଆରମ୍ଭ କରୁଛୁ ସେତେବେଳେ ହିଁ ଏଇ ଖବରଟା ହଉଛି ଶୁଣିବାକୁ ମୋତେ ମିଳିଲା ସେ ଆମ ପାଇଁ ଗୋଟେ ମାନେ ରାସ୍ତା ଦେଖେଇବାର ଲୋକ ଥିଲେ ଏତେ ସରଳ ଶାନ୍ତ ମଣିଷ ତାଙ୍କଠୁ ବହୁତ ପ୍ରେରଣା ପାଇଛୁ ଯେମିତି ଜଣେ କୁଟୁମ୍ବର ଲୋକଙ୍କୁ ହରେଇଲେ ଅନୁଭବ ହୁଏ ସେଭଳିଆ ହିଁ ଅନୁଭବ ମୋତେ ହେଉଛି କିନ୍ତୁ ମୁଁ ଭାବୁଛି ଯେ ସେ ଆମ ଭିତରେ ହିଁ ସବୁଦିନ ବଞ୍ଚିକି ରହିବେ ଆମ ପିଢ଼ି ସେ ଛାଡ଼ନ୍ତୁ ଯେତେବେଳେ ମୁଁ ଶୁଣିଲି କି ଯେ ଆମର ଛୋଟ ଝିଅ ଅର୍ଚ୍ଚିତା ପ୍ରିୟଦର୍ଶିନୀ କୋରାପୁଟର ସେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକିରି କାମ କରୁଛନ୍ତି ମୁଁ ଭାବିଲି ଯେ କମଳା ପୂଜାରୀ ଯାଇନାହାନ୍ତି ସେ ତାଙ୍କ ଦ୍ୱାରା ବଞ୍ଚିକି ରହିଛନ୍ତି ମୁଁ ତାଙ୍କ ପ୍ରତି ସବୁ ଶ୍ରଦ୍ଧାଞ୍ଜଳି ଜଣାଉଛି ଆଉ ତାଙ୍କ ରାସ୍ତାରେ ଚାଲିବାକୁ ପ୍ରେରଣା ନେଇକି ସବୁବେଳେ ଚେଷ୍ଟା କରିବି ସାବରମତୀ ମ୍ୟାଡ଼ାମ୍ ଦେଖନ୍ତୁ ସୁଦୂର କୋରାପୁଟରୁ ଯଦି ଆମେ କହିବା ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କର ଯେଉଁ ପଦ୍ମଶ୍ରୀ ପାଇଁ ଯାତ୍ରା ରହିଥିଲା ସେପଟେ ଜୋହାନ୍ସବର୍ଗରେ ମଧ୍ୟ ଦେଖନ୍ତୁ ତାଙ୍କୁ ସମ୍ମାନିତ କରାଯାଇଥିଲା ଯେଉଁ ଲୋପ ପାଇଯାଉଛି ଧାନ ବିହନ କିସମ ଆଜିକା ଡେଟ୍ରେ ଦେଖନ୍ତୁ ତାଙ୍କ ଚେହେରା ଦେଖନ୍ତୁ ସେ ଯେଉଁ ଜାଗାରୁ ଆସିଛନ୍ତି ଦେଖନ୍ତୁ ଏତେ କିସମର ଧାନ ବିହନ ରଖି ସେ ଚାଷ କରିବା ସେଥିରେ ସଫଳ ହେବା ଏବଂ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବା ଏଇଟା ଛୋଟିଆ କଥା ନୁହେଁ ଯଦି ଆମେ କହିବା ତେଣୁ ଏଇ ତାଙ୍କର ଯେଉଁ
କାମଟା ଆଗକୁ ମଧ୍ୟ ଏଇଟା ରହିବା ଦରକାର, ତାକୁ ସଂରକ୍ଷିତ କେମିତି ରଖାଯାଇପାରିବ, ତାଙ୍କ କାମକୁ ଆଗକୁ କେମିତି ବଢ଼ାଯିବ, ତ ସେ ଦିଗରେ ବି ବର୍ତ୍ତମାନ ଗୋଟେ ବଡ଼ ମାନେ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ରହିଛି ନା ନାହିଁ, କାରଣ ସେ ଥିଲେ ମୁଖ୍ୟ ସୂତ୍ରଧର କିନ୍ତୁ ସେ ଆଉ ନାହାନ୍ତି। ମୁଁ ମନେ କରୁଛି ଆମେ ମାନେ ଯେଉଁମାନେ କାମ କରୁଛୁ ଆମେ ତ ତାଙ୍କୁ କେବେ ଭୁଲି ପାରିବୁନି, କିନ୍ତୁ ସରକାରୀ ସ୍ତରରେ ତାଙ୍କ ନାମରେ ଏଥିପାଇଁ କିଛି ଉଦ୍ୟମ ହେଲେ ଆଉ ତାଙ୍କ ସ୍ମୃତିକୁ ବଜାୟ ରଖିବାକୁ ହେଲେ ଆମେ ବିଭିନ୍ନ ଦେଶୀ ଧାନ ହଉ ବା ଅନ୍ୟାନ୍ୟ ଫସଲ ପ୍ରଜାତିକୁ ବଞ୍ଚେଇ ରଖିବା ପାଇଁ ଆମେ ଯଦି ଚେଷ୍ଟା କରିବା ତାହେଲେ ଯାଇକିରି ତାଙ୍କର ସ୍ମୃତି ରହିପାରିବ। ସମୟ ଆପଣ ତାଙ୍କ ସାଥିରେ କାମ କରିଛନ୍ତି, ତାଙ୍କୁ ବେଶ ଭଲ ଭାବରେ ପାଖରୁ ବି ଜାଣିଛନ୍ତି ଅତି ବ୍ୟକ୍ତିଗତ ଭାବରେ, କମଳା ପୂଜାରୀଙ୍କ ବିଷୟରେ ଏମିତି କିଛି କୁହନ୍ତୁ, ଏମିତି କ'ଣ ଆପଣଙ୍କର ଅନୁଭୂତି ରହିଛି ଯାହା ଆପଣ ଆମ ସହିତ ସେୟାର କରିବେ? ମୁଁ ତାଙ୍କର ସରଳତା ଓ ଶ୍ରଦ୍ଧା ଦ୍ୱାରା ବେଶ ପ୍ରଭାବିତ। ମୋ ଭଲ ମା ଏତେ ଭଲରେ କହିପାରନ୍ତିନି, ମା ମୁଁ ତାଙ୍କ ମା ବୋଲି ସମ୍ବୋଧନ କରେ, ସେ ମାନେ ସବୁବେଳେ କହିବେ ଆମର ଝିଅଟା ମୋର କାମଟା ତୁ ବଞ୍ଚେଇକି ରଖିଲୁ ମୁଁ ବହୁତ ଖୁସି ବୋଲି ଏ କଥାଟା ଯେତେବେଳେ ଦେଖା ହୁଏ ସେ କୁହନ୍ତି, ତ ସେଇଟା ମୋର ସବୁବେଳେ ମନେ ରହିବ। ବହୁତ ବହୁତ ଧନ୍ୟବାଦ ସଭାପତି ମ୍ୟାଡ଼ାମ। ଆମ ସାରା ଏଠି ପଦ୍ମଶ୍ରୀ ସାବରମତୀ କମଳା ପୂଜାରୀଙ୍କର ପଦ୍ମଶ୍ରୀ କମଳା ପୂଜାରୀଙ୍କର ଦେହାନ୍ତରେ ସେ ବେଶ ଶୋକ ବ୍ୟକ୍ତ କରିଛନ୍ତି ଏବଂ ତାଙ୍କ ନାମରେ ତାଙ୍କ କାମକୁ କେମିତି ଆଗକୁ ବଢ଼ାଯାଇପାରିବ ସେଥିପାଇଁ ମଧ୍ୟ ସରକାର ସ୍ତରରେ ଉଦ୍ୟମ ହେବା ପାଇଁ ମଧ୍ୟ ସେ କହିଛନ୍ତି। ନିହାତି ଭାବରେ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଏବଂ ଭଲ କଥାରେ କହିଲେ, ଯେତେବେଳେ ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ଚାଷୀ ବାହାରୁଛନ୍ତି ସେହି ସମୟରେ ପଦ୍ମଶ୍ରୀ କମଳା ପୂଜାରୀଙ୍କର ଦେହାନ୍ତ ଯେମିତି ସମସ୍ତଙ୍କୁ ନିହାତି ଭାବରେ ମର୍ମାହତ କରିଛି। ବହୁତ ବହୁତ ଧନ୍ୟବାଦ ସାବରମତୀ ମ୍ୟାଡ଼ାମ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।